ସୀମା, ଇଏ ମୋର ନଣନ୍ଦ ଅଳାସୁରଙ୍କ ଝିଅ, ନମସ୍କାର। ଆସନ୍ତୁ, ଆମେ ଆଜି ଆମର ସକାଳର କ'ଣ ସବୁ ଡେଲି ରୁଟିନ୍ ଆଉ କେମିତି କ'ଣ ସବୁ ମୁଁ ସକାଳୁ କରେ, ସକାଳୁ ମୋର କେମିତି କ'ଣ ସବୁ କାମ ଥାଏ, ଆମେ ସେ ବିଷୟରେ ସବୁ ଦେଖିବା ଜାଣିବା। ଆସନ୍ତୁ ଦେଖନ୍ତୁ ଘର କେମିତି ସବୁ ପଡ଼ିଛି, ମୋତେ ଏଗୁଡ଼ା ସବୁ ଫାଷ୍ଟ ସଫା କରିବାକୁ ପଡ଼ିବ। ଆଜି ଯେହେତୁ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର, ମୋତେ ଅରୁଆ ତ ରାନ୍ଧିବାକୁ ପଡ଼ିବ, ଆଉ ସେଇ ହିସାବରେ ମୋତେ ଟିକେ ଭଲ ଲାଗିଲା ଫାଷ୍ଟ ସବୁ ସଫାସଫି କରିଦେବା ରୋଷେଇ ଘରଟା ହେଲା। ସମସ୍ତେ ତ ଯେଝା କାମରେ ଯେ ସବୁ ପଳେଇଲେଣି, ଆଉ ମୋର ତ ଯେହେତୁ ରୋଷେଇ ଡ୍ୟୁଟି, ମୋତେ ସେଇ ହିସାବରେ ପରିବର୍ତ୍ତନ କରିବ। ଯେହେତୁ ଛୋଟ ପିଲାରେ ଘର, ତାପରେ ଆଉ ଆମର ଶାଶୁଙ୍କ ଦେହ ବି ଭଲ ନାହିଁ, ଆମର ଆଈ ଶାଶୁଙ୍କ ତାଙ୍କ ଦେହ ବି ଟୋଟାଲ ଭଲ ହିଁ ନାହିଁ, ପୁରା ବୁଢ଼ି ଲୋକ ସେ, ଆଉ ଚାଲନ୍ତୁ ତାଙ୍କୁ ଦେଖେଇ ଆସନ୍ତୁ। ଦେଖିଲେ ସେ ମୋ ଶାଶୁ ଆଉ ମୋ ଆଈ ଶାଶୁ, ଆଉ ତାଙ୍କ ଦେହ ତ ବିଲକୁଲ ହିଁ ଭଲ ନାହିଁ, ଆଉ ସେଇ ହିସାବରେ ମୋର ଯଦି କିଛି ଭୁଲ ଥିବ ମୋ ବ୍ଲଗ୍ରେ ତ କ୍ଷମା କରିବେ, ଆଉ ଆଡ଼ଜଷ୍ଟ ମଧ୍ୟ କରିଦେବେ। ଆସନ୍ତୁ, ଏବେ ମୋର ବହୁତ କାମ ଅଛି। ବାସନ ସବୁ ମୁଁ ଧୁଆ ଧୋଇ କରି ଘର ସବୁ ସଫା କରି ଆପଣଙ୍କ ସହିତ କଥା ହେଉଛି। ଏବେ ମୋର ବାସନ ଧୁଆ ଧୋଇ ସବୁ ସରିଗଲା, ଆସନ୍ତୁ ଏବେ ପରିବା କାଟିବା, ଅରୁଆ ଭାତ ଡାଲମା କରିବା। ଆସନ୍ତୁ
ପରିବା ଭିତରେ ଆମର ଆଳୁ, ସାରୁ, ପୋଟଳ, କାଙ୍କଡ଼, ଅଣ୍ଡା, କଖାରୁ ତାକୁ ସବୁ ପକାଇ ଆମେ ଗୋଟେ ବଢ଼ିଆ ଡାଲମା କରିବା। ଚାଲନ୍ତୁ ପରିବା କାଟିବା। ସକାଳୁ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରର ଭିଡ଼ିଓ ତ ମୁଁ ଆଗ ଫାଷ୍ଟ ମୋର ଗୋଟେ ଯେଉଁ ଭିଡ଼ିଓ ପକାଇ ସେଥିରେ ଲକ୍ଷ୍ମୀନାରାୟଣଙ୍କ ତ ବିଧି ଯେଉଁ ଭିଡ଼ିଓଟା ସେଥିରେ ମୁଁ ଦେଖେଇଛି ଆମର ମନ୍ଦିର। ଆଉ କେବେ ମୁଁ ଆମର ଶିବ ମନ୍ଦିର ଦେଖେଇବି। ପରିବାଟା ସବୁବେଳେ ଚୋପା ଛୁଡ଼ାଇକି କାଟିଲେ ବହୁତ ଭଲ। ମୁଁ ଚୋପା ଛୁଡ଼ାଇ ସାରିଲେ ତାର ସବୁ ଗୁଣ୍ଡ କରିବି। ଅରୁଆ ଡାଲମାରେ କଦଳୀଟା ଯେହେତୁ ମୁଖ୍ୟ, କଦଳୀଟା ହିଁ କହିନଥିଲି, କଦଳୀଟା ବି ପଡ଼ିବ। ଆଉ ମାଉସୀ ମାଉସୀଙ୍କ ବିଷୟରେ କେବେ କହିବି, ମାଉସୀ ବହୁତ ବଢ଼ିଆ, ଖାଲି ଦେଖିଥାନ୍ତୁ, ବହୁତ ବଢ଼ିଆ ମାଉସୀ, ବହୁତ ହେଲ୍ପିଂ ନେଚରର। ଚାଲନ୍ତୁ ଏବେ କହିଲା ତୁ କ'ଣ ବାହାର କରୁଛୁ ବାଣୀ ଥଣ୍ଡା ପାଇଁ।
ବାପା ଆମର ଖାଉଛନ୍ତି, ଏବେ ଆମର ଖାଇବା ରେଡ଼ି। ଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।